ଏହାର ସଠିକ ଉତ୍ତର କଣ ହେବ କୁହନ୍ତୁ ଭେରି ଗୁଡ ପିଲାମାନେ ସମସ୍ତଙ୍କର ଉତ୍ତର ସଠିକ ରହିଛି ପାଞ୍ଚ ଗୋଟିଏ ଉପନ୍ୟାସ ରହିଛି ସି ହଉଛି ଏହାର ସଠିକ ଉତ୍ତର କାଳିନ୍ଦୀ ଚରଣଙ୍କର ପ୍ରଥମ ଉପନ୍ୟାସ କେଉଁଠି ଅପସନ ହେଉଛି ମାଟିର ମଣିଷ ମୁକ୍ତା ଗଡ଼ର କ୍ଷୁଧା ଅମର ଚିତା ଲୁହାର ମଣିଷ କାଳିନ୍ଦୀ ଚରଣଙ୍କର ପ୍ରଥମ ଉପନ୍ୟାସ କେଉଁଠି ଚାରି ଗୋଟିଏ କେଉଁଠି ସଠିକ ହେବ କୁହନ୍ତୁ ମାଟିର ମଣିଷ ଉପନ୍ୟାସ ହେଉଛି କାଳିନ୍ଦୀ ଚରଣଙ୍କର ପ୍ରଥମ ଉପନ୍ୟାସ ପିଲାମାନେ କେଉଁ ଉପନ୍ୟାସଟିର ଇଂରାଜୀ ଅନୁବାଦ ଏ ହାଉସ୍ ଅନଡେଡ ଅପସନ ହେଉଛି ଆଜିର ମଣିଷ ଲୁହାର ମଣିଷ ଅମର ଚିତା ମାଟିର ମଣିଷ

ମୁଖ ଭଗବାନ କବିତାଟି କାଳିନ୍ଦୀ ଚରଣଙ୍କ କେଉଁ ଉପନ୍ୟସର ମୁଖ ବନ୍ଧରେ ପ୍ରକାଶିତ ଅପସନ ହେଉଛି ମାଟିର ମଣିଷ ମୁକ୍ତା ଗଡ଼ର କ୍ଷୁଧା ଆଜିର ମଣିଷ ଲୁହାର ମଣିଷ ଚାରି ଗୋଟିଏ ମଧ୍ୟରୁ କେଉଁଠି ସଠିକ ହେବ କୁହନ୍ତୁ ପିଲାମାନେ ସାଉଣ୍ଡ ସଠିକ ଆସୁଛି କି ନାଇଁ କୁହନ୍ତୁ ପ୍ରଥମେ ସଠିକ ରହିଛି ପିଲାମାନେ କୁହନ୍ତୁ ଏହାର ସଠିକ ଉତ୍ତର କଣ ରହିଛି ମାଟିର ମଣିଷ ମୁଖ ଭଗବାନ କବିତା ଟି କାଳିନ୍ଦୀ ଚରଣଙ୍କର ମାଟିର ମଣିଷ ଉପନ୍ୟାସର ମୁଖ ବନ୍ଧରେ ରହିଛି ଠିକ ଅଛି ମିଶ୍ର ଗୋପାଳ ଛୋଟ୍ରାଏ ପ୍ରାଣବନ୍ଧୁ କର ବିଜୟ ମିଶ୍ର ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ପ୍ରଦାନ କରିଥିଲେ ଏହାର ସଠିକ ଉତ୍ତର କଣ ହେବ କୁହନ୍ତୁ ମାଟିର ମଣିଷ ଉପନ୍ୟାସକୁ ପ୍ରାଣ ବନ୍ଧୁ କର ଯେ କି ନାଟ୍ୟ ରୂପ ପ୍ରଦାନ କରିଥିଲେ ପିଲାମାନେ ଭେରି ଗୁଡ ସମସ୍ତଙ୍କର ଉତ୍ତର ସଠିକ ରହିଛି ତମେ ତ ଯୋଡ଼ିଏ ଭାଇ ବିଲ ମଝିରେ ହିଡ ନ ପଡେ କି ଘର ମଝିରେ ପାଚିରି ନ ଉଠେ ଏଥିରେ ତୁ ଜଗିଥିବୁ ଏହା କେଉଁ ଉପନ୍ୟାସରୁ ଆନିତ ଅପସନ ହେଉଛି ମାଟିର ମଣିଷ ମୁକ୍ତା ଗଡ଼ର କ୍ଷୁଧା ଅମର ଚିତା ଆଜିର ମଣିଷ ଏହା କେଉଁ ଉପନ୍ୟାସରୁ ଆନିତ କୁହନ୍ତୁ ଏହା ମାଟିର ମଣିଷ ଉପନ୍ୟସରୁ ମଣିଷ ଉପନ୍ୟାସର ସୃଷ୍ଟି କାଳ କେତେ ଅପସନ ରହିଛି ଉଣେଇଶହ ବତିଶ ଉଣେଇଶହ ତେତିଶ ଉଣେଇଶହ ଅଡଚାଳିଶ ନା ଉଣେଇଶହ ସତାବନ ଉପନ୍ୟାସର ରଚନା ସମୟ ପିଲାମାନେ ମନେ ରଖିଥିବେ म बारम्बार आलोचना कला बेला समय गुडिक मसिया सबै मन मसिया मन रे चरित गुडिक लुहार मनिष उपन्यास र सृष्टिका षड चाहिँ हौ सठिक उत्तर उनी सडचालिस भेरी गुड समस उत्तर पहिला सठिक रहिले माटी मनिस उपन्यास र परवर्ती घटना आधारित उपन्यास के ଅପସନ ହଉଛି ଆଜିର ମଣିଷ ଲୁହାର ମଣିଷ ଅମର ଚିତା ମୁକ୍ତା ଗଡ଼ର କ୍ଷୁଧା ମାଟିର ମଣିଷ ଉପନ୍ୟାସର ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟଟି ଏହାର ସଠିକ ଉତ୍ତର କଣ ହେବ ଲୁହାର ମଣିଷ ବି ହେଉଛି ଏହାର ସଠିକ ଉତ୍ତର ଲୁହାର ମଣିଷ ଆଜିର ମଣିଷ ଉପନ୍ୟାସର ସୃଷ୍ଟିକାଳ କେତେ ଅପସନ ହେଉଛି ଉଣେଇଶ ଏକତିରିଶ ଉଣେଇଶହ ପଇଁତିରିଶ ଉଣେଇଶହ ଷଡଚାଳିଶ ନା ଉଣେଇଶହ ଆଜିର ମଣିଷ ଉପନ୍ୟାସର ସୃଷ୍ଟିକାଳ ହଉଛି ଉଣେଇଶହ ସତାବନ ଆଜିର ମଣିଷ ଉପନ୍ୟାସଟି ପ୍ରଥମେ ଆକାଶବାଣୀ କଟକ କେନ୍ଦ୍ର ତରଫରୁ କେଉଁ ନାମରେ ପ୍ରଚାରିତ ହେଉଥିଲା ଅପସନ ହେଉଛି ଲଳିତା ସୁଷମା ଗୌରୀ ନା ସାବିତ୍ରୀ ଆଜିର ମଣିଷ ଉପନ୍ୟାସଟି ପ୍ରଥମେ ଆକାଶବାଣୀ କଟକ କେନ୍ଦ୍ର ତରଫରୁ କେଉଁ ନାମରେ ପ୍ରଚାରିତ ହେଉଥିଲା କୁହନ୍ତୁ ଏହାର ସଠିକ ଉତ୍ତର ହେଉଛି ଗୌରୀ ନାମରେ ସି ହଉଛି ଏହାର ସଠିକ ଉତ୍ତର ଗୌରୀ ନାମରେ ଆଜିର ମଣିଷ ଉପନ୍ୟାସର ମୁଖ୍ୟ ଚରିତ୍ର କିଏ ଅପସନ ହେଉଛି ଦିବାକର ବାବୁ ସାବିତ୍ରୀ ଦଳ ବେହେରା ମଦନ ବାବୁ ଆଜିର ମଣିଷ ଉପନ୍ୟାସର ମୁଖ୍ୟ ଚରିତ୍ର କିଏ ଦିବାକର ବାବୁ ଏ ହଉଛି ଏହାର ସଠିକ ଉତ୍ତର ଦିବାକର ବାବୁ ହେଉଛି ଆଜିର ମଣିଷ ଉପନ୍ୟାସର ଏକ ମୁଖ୍ୟ ଚରିତ୍ର ବଳଦକୁ ଆଣି ଜୁଆଳିରେ ନ ଯୋଚିଲେ ସେ ଛାଏ ହଳ କରିବାକୁ ଯାଏ ନାହିଁ ଆମର ଅନ୍ୟଠାରୁ ହୁକୁମ ତାଗିଦ ନ ପାଇଲେ କାମ କରିବାକୁ ଅଭ୍ୟାସ ନାହିଁ ଏହା କେଉଁ ଉପନ୍ୟାସରୁ ଆନିତ ଅପସନ ହେଉଛି ଲୁହାର ମଣିଷ ଆଜିର ମଣିଷ ଅମର ଚିତା ମାଟିର ମଣିଷ ପ୍ରଶ୍ନଟି ପଚରା ଯାଇଛି ବଳଦକୁଆଣି ଜୁଆଳିରେ ନ ଯୋଚିଲେ ସେ ଛାଏ ହଳ କରିବାକୁ ଯାଏ ନାହିଁ ଆମର ଅନ୍ୟଠାରୁ ହୁକୁମ ତାଗିଦ ନ ପାଇଲେ କାମ କରିବାକୁ ଅଭ୍ୟାସ ନାହିଁ ଏହା କେଉଁ ଉପନ୍ୟାସରୁ ଆନିତ ଆଜିର ମଣିଷ ଉପନ୍ୟାସରୁ ଆନିତ ବି ହଉଛି ଏହାର ସଠିକ ଉତ୍ତର ଆଜିର ମଣିଷ ଉପନ୍ୟାସ ମୁକ୍ତାଗଡ଼ କ୍ଷୁଧା ଉପନ୍ୟାସର ରଚନା କାଳ କେତେ ଅପସନ୍ ହଉଛି ଉଣେଇଶହ ତିରିଶ ଉଣେଇଶହ ଏକତିରିଶ ଉଣେଇଶହ ନା ଉଣେଇଶହ ତେତିଶ ମୁକ୍ତାଗଡ଼ କ୍ଷୁଧା ଉପନ୍ୟାସର ରଚନା କାଳ କୁହନ୍ତୁ ଉଣେଇଶହ ବତିଶ ଉଣେଇଶହ ବତିଶ ହଉଛି ଏହାର ସଠିକ ଉତ୍ତର ନେକ୍ସଟ କୋଶ୍ଚନ ରହିଛି ଚନ୍ଦ୍ରକାନ୍ତ ପଟ୍ଟଦେବ କେଉଁ ଉପନ୍ୟାସର ଚରିତ୍ର ଅପସନ୍ ହେଉଛି ମୁକ୍ତାଗଡ଼ର କ୍ଷୁଧା ଲୁହାର ମଣିଷ ମାଟିର ମଣିଷ ନା ଆଜିର ମଣିଷ ଚନ୍ଦ୍ରକାନ୍ତ ପଟ୍ଟଦେବ କେଉଁ ଉପନ୍ୟାସର ଏକ ଚରିତ୍ର ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ଚନ୍ଦ୍ରକାନ୍ତ ପଟ୍ଟଦେବ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ଏକ ଚରିତ୍ର ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମି ଉପରେ କେଉଁ ଉପନ୍ୟାସଟି ଲିଖିତ ଅପସନ ହେଉଛି ମାଟିର ମଣିଷ ମୁକ୍ତାଗଡ଼ର କ୍ଷୁଧା ଆଜିର ମଣିଷ ଅମରଚିତା ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମି ଉପରେ କେଉଁ ଉପନ୍ୟାସଟି ଲିଖିତ ମୁକ୍ତାଗଡ଼ କ୍ଷୁଧା ଉପନ୍ୟାସ ବି ହଉଛି ପିଲାମାନେ ସଠିକ ଉତ୍ତର ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ଅଳକା କେଉଁ ଉପନ୍ୟାସର ଚରିତ୍ର ଅପସନ୍ ହେଉଛି ଅମର ଚିତା ମୁକ୍ତା ଗୋଡର କ୍ଷୁଧା ଲୁହାର ମଣିଷ ନା ଆଜିର ମଣିଷ ଅଳକା କେଉଁ ଉପନ୍ୟାସର ଚରିତ୍ର ଅଳକା ହେଉଛି ଅମର ଚିତା ଉପନ୍ୟାସର ଏକ ଚରିତ୍ର ସନାତନ ନିଜ ହାତରେ ଫାଶୀ ଦୌଡ଼ି ବେକରେ ପିନ୍ଧିଲା ଖୁବ୍ ହସିଥିଲା ମୃତ୍ୟୁ ପୂର୍ବରୁ କେବଳ ଗୋଟିଏ ବାକ୍ୟ ଉଚ୍ଚାରଣ କରିଥିଲା ଜଗତର ମଙ୍ଗଳ ହେଉ ଏହା କେଉଁ ଉପନ୍ୟାସରୁ ଆନିତ ଅପସନ ହେଉଛି ମାଟିର ମଣିଷ ମୁକ୍ତା ଗଡ଼ର କ୍ଷୁଧା ଅମର ଚିତା ଲୁହାର ମଣିଷ ଏହା କେଉଁ ଉପନ୍ୟାସରୁ ଆନିତ କୁହନ୍ତୁ

ମାଟିର ମଣିଷ ଉପନ୍ୟାସର ରଚନା କାଳ କେତେ ଅପସନ ଉଣେଇଶହ ଏକତିରିଶ ଉଣେଇଶହ ବତିଶ ଉଣେଇଶହ ତେତିଶ ନା ଉଣେଇଶହ ସତାବନ ମାଟିର ମଣିଷ ଉପନ୍ୟାସର ରଚନା କାଳ କୁହନ୍ତୁ ଉଣେଇଶହ ଏକତିରିଶ ମାଟିର ମଣିଷ ଉପନ୍ୟାସ ରଚନା କାଳ ହେଉଛି କେତେ ନା ଉଣେଇଶହ ଏକତିରିଶ ପିଲାମାନେ ମସିହା ଗୁଡିକ ମନେ ରଖିବେ ଯାହା ଦ୍ଵାରା କି ଯଦି କ୍ରମ ଅନୁସାରେ ସଜାଇ ଲେଖନ୍ତୁ ଯଦି ପ୍ରଶ୍ନ ଆସିଲା ଆପଣ ମାନେ ସହଜରେ କରିପାରିବେ ଠିକ ଅଛି କେଉଁ ଉପନ୍ୟାସ ପ୍ରଥମେ ରଚିତ ହୋଇଥିଲା କେଉଁ ଉପନ୍ୟାସ ଦ୍ୱିତୀୟ ଏହିପରି ଭାବରେ କ୍ରମ ଅନୁସାରେ ସଜାଇ କରିପାରିବେ ନେକ୍ସଟ କୋଶ୍ଚିନ୍ ହେଉଛି କେଉଁ ଉପନ୍ୟାସଟି ଐତିହାସିକ ବିଷୟବସ୍ତୁକୁ ନେଇ ରଚିତ ଅପସନ ହେଉଛି ଆଜିର ମଣିଷ ମାଟିର ମଣିଷ ଲୁହାର ମଣିଷ ନା ଅମର ଚିତା କେଉଁ ଉପନ୍ୟାସଟି ଐତିହାସିକ ବିଷୟବସ୍ତୁକୁ ନେଇ ରଚିତ ଅମରଚିତା ଉପନ୍ୟାସ ଡି ଅମରଚିତା ଉପନ୍ୟାସ ଐତିହାସିକ ବିଷୟବସ୍ତୁକୁ ନେଇ ରଚିତ ଅନ୍ୟ ଏକ ଉପନ୍ୟାସ ହଉଛି ମୁକ୍ତାଗଡ଼ କ୍ଷୁଧା ଏଇ ଉପନ୍ୟାସ ମଧ୍ୟ ଐତିହାସିକ ବିଷୟବସ୍ତୁକୁ ନେଇ ରଚିତ ମନେ ରଖିଥାନ୍ତୁ ପିଲାମାନେ ଦୁଇଟି ଉପନ୍ୟାସ ଗୋଟିଏ ହେଉଛି ମୁକ୍ତା ଗଡ଼ର କ୍ଷୁଧା ଅନ୍ୟଟି ହଉଛି ଅମର ଚିତା ଏଇ ଦୁଇଟି ଐତିହାସିକ ବିଷୟବସ୍ତୁ ପ୍ରବଣତା କେଉଁ ଉପନ୍ୟସରେ ଦେଖିବାକୁ ମିଳେ ଅପସନ ହେଉଛି ଆଜିର ମଣିଷ ଅମରଚିତା ମାଟିର ମଣିଷ ନା ଲୁହାର ମଣିଷ ମୁକ୍ତା ଗଡ଼ର କ୍ଷୁଧା ଉପନ୍ୟାସର ପରବର୍ତ୍ତୀ ପର୍ଯ୍ୟାୟର କର୍ମ ପ୍ରବଣତା କେଉଁ ଉପନ୍ୟାସ ଟିରେ ଦେଖିବାକୁ ମିଳିଥାଏ ଏହାର ସଠିକ ଉତ୍ତର ଅମର ଉତ୍ତର ପିଲାମାନେ ଭେରି ଗୁଡ ସମସ୍ତଙ୍କର ଉତ୍ତର ସଠିକ ରହିଛି ନେକ୍ସଟ କୋଶ୍ଚିନ୍ ଆଜିର ଶେଷ ପ୍ରଶ୍ନ ମାଟିର ମଣିଷ କେଉଁ ଧରଣର ଉପନ୍ୟାସ ଅପସନ ହେଉଛି ରାଜନୈତିକ ଐତିହାସିକ ସାମାଜିକ ନା ପୌରାଣିକ ମାଟିର ମଣିଷ କେଉଁ ଧରଣର ଉପନ୍ୟାସ ମାଟିର ମଣିଷ ହେଉଛି ଏକ ସାମାଜିକ ଉପନ୍ୟ ଗୋଟିଏ ଉପନ୍ୟାସ ହଉଛି ସାମାଜିକ ଉପନ୍ୟାସ ଆଜିର ମଣିଷ ମାଟିର ମଣିଷ ଲୁହାର ମଣିଷ ଦୁଇଟି ଉପନ୍ୟାସ ଯାହାକି ଅମର ଚିତା ମୁକ୍ତା ଗଡ଼ର କ୍ଷୁଧା ଏ ଦୁଇଟି ହଉଛନ୍ତି ଐତିହାସିକ ଉପନ୍ୟାସ ଠିକ ଅଛି ପିଲାମାନେ ଏ ଥିଲା ଆଜିର ଆମେ ଆଲୋଚନା କଲେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ସମ୍ପର୍କରେ ଆଜିର ଆଲୋଚନା ଟିକୁ ପିଲାମାନେ ଏଇଟ ଶେଷ କରିବା ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ବିଷୟ କ୍ୱଚିନ ଆଲୋଚନା କରିବା ସିଲାବସ୍ ଅନୁସାରେ ପ୍ରତ୍ୟେକ ଦିନ କ୍ଲାସ କରାଯାଉଛି ସମସ୍ତେ କ୍ଲାସ ରେ ପିଲାମାନେ ଯୋଗ ଦିଅନ୍ତୁ ডিসক্রিপশন রে সমস্ত সোশিয়াল মিডিয়া প্ল্যাটফর্ম লিঙ্ক দিয়ে যাই সে আপনার সমস্ত জয়েন যা কিছু ডাউট রে মানে পচারি পেয়ে কমেন্ট বক্সে পচারি পেয়ে বিভিন্ন সোশিয়াল মিডিয়া প্ল্যাটফর্ম আপনার পচারি পেয়ে ঠিক আছে বর্তমান পর্যন্ত ভিডিওটি লাইক করে না যদি চ্যানেলে নয় চ্যানেলটি কথা সবসক্রাইব করে দেবে পিল থ্যাঙ্ক গুড নাইট